बारबाटी विभ्राट ପାଇଁ ଦାୟୀ କିଏ? କାହା ଅବହେଳା ପାଇଁ ବାରବାଟୀ ହେଲା ଅନ୍ଧାର? ବାରବାଟୀ ଲଜ୍ଜା ପାଇଁ ଦାୟୀ କିଏ? ଆଜ୍ଞା ହଁ, ବାରବାଟୀରେ ଘୋର ଲଜ୍ଜା। ମ୍ୟାଚ୍ ବେଳେ ଲିଭିଗଲା ଫ୍ଲଡ୍ ଲାଇଟ୍। 28 ମିନିଟ୍ ପରେ ବାରବାଟୀକୁ ଆସିଲା ଆଲୁଅ, ଯାହା ନେଇ ଦର୍ଶକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଚାଲିଥିଲା ବେଳେ ବାରମ୍ବାର ବନ୍ଦ ହୋଇଯାଇଥିଲା ଫ୍ଲଡ୍ ଲାଇଟ୍। ଏହି ସମୟରେ ରୋହିତ ଶର୍ମା ଓ ଶୁଭମନ ଗିଲ୍ ବ୍ୟାଟିଂ କରୁଥିଲେ। 305 ରନ୍ର ବିଜୟ ଲକ୍ଷ୍ୟ ନେଇ ଧୁଆଁଧାର ବ୍ୟାଟିଂ କରୁଥିଲେ ଦୁଇଜଣ ବ୍ୟାଟ୍ସମ୍ୟାନ୍। ମ୍ୟାଚ୍ ସ୍ଥଗିତ ରହିବାରୁ ରୋହିତ ଶର୍ମା ତୀବ୍ର ବିରକ୍ତି ପ୍ରକାଶ କରିଥିଲେ। ତାପରେ ଖେଳ ସ୍ୱାଭାବିକ ହୋଇଛି। ଫ୍ଲଡ୍ ଲାଇଟ୍ର ବନ୍ଦକୁ ନେଇ ସାରା ବିଶ୍ୱରେ ଉଠିଲା ପ୍ରଶ୍ନ, କାହିଁକି 28 ମିନିଟ୍ କଟିଗଲା ଫ୍ଲଡ୍ ଲାଇଟ୍? ଷ୍ଟାଡିୟମରେ ଘୋର ଅନ୍ଧାର। ଦର୍ଶକଙ୍କ ପ୍ରଶ୍ନ, ଦାୟୀ କିଏ? କାହିଁକି ଅନ୍ଧାର ହେଲା ବାରବାଟୀ? ଅନ୍ତର୍ଜାତୀୟ ମ୍ୟାଚ୍ରେ ଅଧଘଣ୍ଟା କେମିତି କଟିଗଲା ଲାଇଟ୍? ଦୀର୍ଘ 5 ବର୍ଷ ପରେ ବାରବାଟୀକୁ ମିଳିଥିଲା ମ୍ୟାଚ୍, କିଏ କଲା ଅବହେଳା?